ଭରତପୁର ଥାନା ପୋଲିସ ଗୋଟେ ଭଲ ଠକ ଗ୍ୟାଙ୍ଗର ପର୍ଦ୍ଦାଫାସ କରିଛି, ଯେଉଁଥିରେ ମୋର ଗତ 25 ତାରିଖ ଦିନ ଜଣେ ଅଭିଯୋଗକାରୀ ଭରତପୁର ଥାନାକୁ ଆସିକି ଅଭିଯୋଗ କରିଥିଲେ। ତାଙ୍କ ନାଁ ହେଉଛି ସୌମ୍ୟ ସ୍ୱାଗତ ରାୟ, ସେ ମହାକଡ଼ପଡ଼ାର ଅଧିବାସୀ। ସିଏ FIR ଦେଇଥିଲେ ଯେ ତାଙ୍କର ଗୋଟେ ଗାଡ଼ି ମାରୁତି ଏଟିକା କାର୍କୁ ସିଏ ଗୋଟେ ସ୍ପିଡ଼ୋ ରାଇଡ଼ କମ୍ପାନୀ, ଯିଏକି ସେଲ୍ଫ ଡ୍ରାଇଭ୍ କମ୍ପାନୀ ଗୋଟେ, ତାଙ୍କୁ ଏଗ୍ରିମେଣ୍ଟ ସହକାରେ ଗାଡ଼ିଟି ଦେଇଥିଲେ ଯେ ଗାଡ଼ିର ସିଏ ଉପଯୁକ୍ତ ଯତ୍ନ ନେବେ ଏବଂ ଗାଡ଼ିର ମାସିକ ଭଡ଼ା ସିଏ ଦେବେ। କିଛି ପଇସା ଫିକ୍ସ ହେଇଥିଲା, ମାତ୍ର ସେ ତାଙ୍କୁ 4 ମାସ ହେଲାଣି ପଇସା ଦେଉନଥିଲେ। ଗାଡ଼ି ଯେବେଠୁ ଏଗ୍ରିମେଣ୍ଟ କରି ନେଇଯାଇଥିଲେ ସେବେଠୁ ତାଙ୍କୁ ପଇସା ଦେଉନଥିଲେ। ଯେତେବେଳେ ସେ ଅଭିଯୋଗ ତାଙ୍କ ପାଖରେ କରିଥିଲେ ମୋ ପଇସା ଦେବା ପାଇଁ, ତାଙ୍କ ପଇସା ଫେରାଇବା ପାଇଁ, ମାତ୍ର ସେ ପଇସା ଦେଇନଥିଲେ, ଗାଡ଼ି ମଧ୍ୟ ଦେଖାଇ ଦେଇନଥିଲେ। ଗାଡ଼ି ଫେରାଇ ଦେବାକୁ କହିବାରୁ ଗାଡ଼ି ଫେରାଇ ନଥିଲେ କି ଗାଡ଼ି କେଉଁଠି ଅଛି ତାକୁ ଦେଖାଇ ବି ଦେଇନଥିଲେ। ତ ବାରମ୍ବାର ତାଙ୍କୁ ଏମିତି ସେ କହିବା ପରେ ଯେତେବେଳେ ସୁଫଳ ନ ମିଳିଲା ସେ ଭରତପୁର ଥାନାର ଆଶ୍ରୟ ନେଇଥିଲେ। ଥାନା ପୋଲିସ ଆମର IIC ତାଙ୍କ ଟିମ୍ ସେ ଘଟଣାର ତଦନ୍ତ କରିକି ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ସତୀଶ ମହାରଣା, ତାଙ୍କ ଘର ଏଇ ଭରତପୁର ଏରିଆ। ତାଙ୍କ ପାଖରୁ ଅଭିଯୋଗକାରୀଙ୍କ ଏଟିକା କାର୍ଟି ଉଦ୍ଧାର କରିବା ସହିତ ଆଉ 4ଟି କାର୍ ମଧ୍ୟ ଉଦ୍ଧାର କରିଛନ୍ତି, ରିକଭର କରିଛନ୍ତି, ତାକୁ ଜବତ କରାଯାଇଛି। ସେଥିରୁ ମଧ୍ୟ ଜଣାଯାଉଛି ସେ 4ଟି କାର୍ ମଧ୍ୟ ଏମିତି ସେ ବିଭିନ୍ନ ଲୋକଙ୍କଠାରୁ ଠକି ନେଇ ଏଇ ଉଦ୍ଦେଶ୍ୟରେ ନେଇ ବିଭିନ୍ନ ଆଡ଼େ ଗାଡ଼ିକୁ ଲଗାଇ ସେମାନଙ୍କଠାରୁ ପଇସା ଆଣି ଏମାନଙ୍କୁ ପଇସା ଦିଅନ୍ତି ନାହିଁ। ଏହା ସହିତ ଏଇ ଅଭିଯୁକ୍ତଙ୍କ ସହିତ ଆଉ ଜଣେ ଅଭିଯୁକ୍ତଙ୍କର ମଧ୍ୟ ଏହି ଘଟଣାରେ ସମ୍ପୃକ୍ତି ରହିଛି, ସେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ସମୁଦାୟ 5ଟି କାର୍ ଜବତ କରାଯାଇଛି। ଠିକ୍, ଏଭଳି ବହୁତ ସେଲ୍ଫ ଡ୍ରାଇଭ୍ ସଂସ୍ଥା ଅଛନ୍ତି ଯେଉଁମାନେ ଠିକ୍ କାମ କରୁଛନ୍ତି, ଜେନୁଇନ୍ ସଂସ୍ଥା ଅଛନ୍ତି। ତ ସଂସ୍ଥାର ପ୍ରପର ରେଜିଷ୍ଟ୍ରେସନ୍ ଦେଖିବା ଦରକାର, ଏ ସଂସ୍ଥା ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ ପୋଲିସ ତଦନ୍ତ ବେଳେ ଏଇଟା ଆମେ ତାକୁ ଇନକ୍ୱାରି କରିବୁ। ମାତ୍ର ମୋତେ ଲାଗୁନି ସେଭଳି ସଂସ୍ଥାର କିଛି ରେଜିଷ୍ଟ୍ରେସନ୍ ରହୁଛି। ତ ଲୋକ ଜେନୁଇନ୍ ହେବା ଦରକାର, ସଂସ୍ଥା ଜେନୁଇନ୍ ହେବା ଦରକାର। ତେଣୁ ଯେଉଁ ବ୍ୟକ୍ତି ଗାଡ଼ି ମାଲିକ ତାଙ୍କୁ ଗାଡ଼ି ଦେଉଛନ୍ତି ତାଙ୍କର ସଂସ୍ଥାର ରେଜିଷ୍ଟ୍ରେସନ୍ ଏବଂ ଯେଉଁଠି ଅଫିସ୍ କରିଛନ୍ତି ଅଫିସ୍ର ତା ଚାରିପଟେ ତାଙ୍କ ରାପ କ'ଣ ଅଛି, ସେମାନଙ୍କର ଆଣ୍ଟିସିଡେଣ୍ଟ କ'ଣ ଅଛି ତାକୁ ବୁଝିକି ତାପରେ ଗାଡ଼ି ଦେଲେ ଭଲ ହୁଅନ୍ତା। ହଁ, ସେ ତାଙ୍କର ନିଜର ସଂସ୍ଥା ଥିଲା, ସେ ପାର୍ଟନର ଥିଲେ, ସେ ସଂସ୍ଥାର 2 ଜଣ ପାର୍ଟନର ଥିଲେ। ଅନ୍ୟ ଯେଉଁ ଅଭିଯୁକ୍ତ ଜଣେ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ, ନାଁ ପ୍ରକାଶ କରିବା ବର୍ତ୍ତମାନ। ସ୍ପିଡ଼ୋ ରାଇଡ଼ ଘାଟିକିଆରେ ଥିଲା। ହଁ, ତାଙ୍କ ମାଲିକଙ୍କୁ ଯୋଗାଯୋଗ କରାଯାଉଛି, ସେମାନଙ୍କଠାରୁ ମଧ୍ୟ ଆମେ ଅଭିଯୋଗ ସେମାନଙ୍କଠାରୁ ଆମେ ତାଙ୍କର ବୟାନ ମଧ୍ୟ ନେବୁ। ସେମାନେ ମଧ୍ୟ କିଛି ଜଣ ଆସିକି ଥାନାରେ IO'ଙ୍କ ପାଖରେ ମଧ୍ୟ ବୟାନ ଦେଇସାରିଲେଣି, ସେମାନେ ମଧ୍ୟ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାକ୍ଷୀ କରାଯିବ।